ମୟୂରଭଞ୍ଜ ଦ୍ୱାରଶୁଣୀ ଘାଟିର ରାସ୍ତା ସମ୍ପ୍ରସାରଣ ଦାବିରେ ପୁଣି ରାସ୍ତାକୁ ଓହ୍ଲାଇଲା ଭଞ୍ଜସେନା। ବାରମ୍ବାର ଘାଟିରେ ଦୁର୍ଘଟଣା ଘଟି ଶତାଧିକ ଲୋକଙ୍କ ଜୀବନ ଗଲାଣି। ବହୁ ପ୍ରତିଶ୍ରୁତି ପରେ ବି ସରକାରୀ ଉଦାସୀନତାକୁ ବିରୋଧ କରି ଗୁରୁବାର 49 ନମ୍ବର ଜାତୀୟ ରାଜପଥରେ ହରତାଳରେ ବସିଛି ଜିଲ୍ଲା ଅଣରାଜନୈତିକ ସଂଗଠନ ଭଞ୍ଜସେନା। ସକାଳ 6ଟାରୁ ରାଜପଥରେ ଧାରଣାରେ ବସିଛନ୍ତି ଭଞ୍ଜସେନା କର୍ମୀ। ସେପଟେ ଦୀର୍ଘ ସମୟ ଧରି ରାସ୍ତା ବନ୍ଦ ରହିବା କାରଣରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ପ୍ରଶାସନ ଓ ସରକାର ତୁରନ୍ତ ଘାଟି ରାସ୍ତା କାର୍ଯ୍ୟ ଆରମ୍ଭ ନକଲେ ଆଗକୁ ଆନ୍ଦୋଳନ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ଭଞ୍ଜସେନା ସଂଗଠନ। ଆଜିକାର ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବା ହରତାଳ କରୁଛନ୍ତି, ଏହାର କାରଣ କ'ଣ? ବିପଦସଂକୁଳ ଅବସ୍ଥାରେ ଥିବା ଦ୍ୱାରଶିଣୀ ଘାଟି ରାସ୍ତାର ସମ୍ପ୍ରସାରଣ ଏବଂ ରାସ୍ତାର ମରାମତି ଦାବିରେ ଆଜି ଆମର ଏହି ବିକ୍ଷୋଭ ବା ଧାରଣା। ଆପଣଙ୍କର ଦାବି କ'ଣ ରହିଛି? ଦେଖନ୍ତୁ, ଆପଣ ଦେଖୁଥିବେ ଦ୍ୱାରଶିଣୀ ଘାଟି ବିପଦସଂକୁଳ ଅବସ୍ଥାରେ ଦିନକୁ ଦିନ ଆକ୍ସିଡେଣ୍ଟ ବଢ଼ି ଚାଲିଛି, ମରଣ ଯନ୍ତା ପାଲଟିଛି ଦ୍ୱାରଶିଣୀ ଘାଟି। ଏବେ ରିସେଣ୍ଟ ବି ଗୋଟେ ମୁଁ ଦେଖିଲେ କଲେର ଆକ୍ସିଡେଣ୍ଟ, କିଛି ଲୋକ ମୃତ୍ୟୁବରଣ କଲେ, କିଛି ଲୋକ ମାନେ ମାସରେ 4-5 ଆକ୍ସିଡେଣ୍ଟ ହେବା ସହିତ କିଛି ଲୋକ ମୃତ୍ୟୁବରଣ ମଧ୍ୟ କରୁଛନ୍ତି, କିଛି ଲୋକ ମାନେ ଆହତ ହୋଇକି ମଧ୍ୟ ହସ୍ପିଟାଲ ଆଡମିସନ ହେଉଛନ୍ତି। ଦେଖନ୍ତୁ, ଏହାର 2-3 କାରଣ ହେଉଛି। ପ୍ରଥମ କାରଣ ହେଉଛି ଯେଉଁ ଡ୍ରାଇଭର ଭାଇମାନେ ଆସୁଛନ୍ତି ସେପଟୁ ଘାଟି, ସେପଟୁ ଯେଉଁମାନେ ଆସୁଛନ୍ତି ବିଷୟ ଆଡୁ, ଯେପଟେ ମାନେ ବାରିପଦା ଆଡୁ, ସାଙ୍ଗିରିକୁଷି ଆଡୁ ଯେଉଁମାନେ ଯାଉଛନ୍ତି ବିଷୟ ଆଡେ, ଦୁଇଟା ଚେକ୍ପୋଷ୍ଟ ହେବା ନିହାତି ଜରୁରୀ। ଯେଉଁମାନେ କି ବେଳେବେଳେ ଡ୍ରାଇଭର ମାନେ ମଦ୍ୟପାନ କରିକି ନିଜ ଭିତରେ କଣ୍ଟ୍ରୋଲ ଲାଗି ଗାଡ଼ି ଜୋର ଚଲାଉଛନ୍ତି, ଦୁଇଟା ଚେକ୍ପୋଷ୍ଟ ହେବା ଦରକାର ନିହାତି। ଯେଉଁଠି ଚେକିଂ କରାଯିବ, ଯେଉଁମାନେ ମଦ୍ୟପାନ କରୁଛନ୍ତି ତାଙ୍କୁ ଚେକିଂ କରାଯିବ, ଏବଂ ଯେଉଁ ଗାଡ଼ିର ଯାହାର ଯେଉଁ ଗାଡ଼ି ଗୁଡ଼ା ଅଛି, ଯେଉଁ ପୁରୁଣା ଗାଡ଼ି ଯେଉଁଟା ପୁରୁଣା ହେଲାଣି, ଯାହାର ଗାଡ଼ି କଣ୍ଡିସନ ଠିକ୍ ନାହିଁ, ସେ ଗାଡ଼ିକୁ ମଧ୍ୟ ଆର୍ଟିଓ ଦ୍ୱାରା ଚେକ୍ କରାଯାଉ। ଏବଂ ତୃତୀୟ କଥା ହେଉଛି, ଦେଖନ୍ତୁ, ଏ ବାବଦରେ ଆଗରୁ ମଧ୍ୟ ବାଙ୍ଗିରିକୃଷି ତରଫରୁ ତାଙ୍କର ଆନ୍ଦୋଳନ ମଧ୍ୟ ସେମାନେ କରୁଥିଲେ, ସେଠି ମଧ୍ୟ ଆମେ ସାମିଲ ହୋଇଥିଲୁ ସେ ଆନ୍ଦୋଳନରେ। ସେତେବେଳେ ନିଜେ କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରସ୍ତୁତ ହୋଇଥିଲେ 6 ମାସ ମଧ୍ୟରେ ନିଶ୍ଚିତ ଭାବେ କାମ ଆରମ୍ଭ ହୋଇଯିବ, ନିଜେ ପିଢ଼ି ମଧ୍ୟ ଲିଖିତ ଆମକୁ ଦେଇଥିଲେ ନିଶ୍ଚିତ ଭାବେ କାମ। ଆଜି 6 ମାସ ପୁରିଲା ସୁଦ୍ଧା ଆଖି ଦୃଷ୍ଟିରେ କିଛି କାମ ହୋଇନି, କିଛି ମରାମତି କରାଯାଇନି। ତେଣୁ ଆଜି ଆମେ ଆନ୍ଦୋଳନ କରୁଛୁ। ଯଦି ରାଜ୍ୟ ସରକାର ଯଦି ନଚେତନ୍ତି କି ପ୍ରଶାସନ ନଚେତେ, ଏ ଆନ୍ଦୋଳନକୁ ଆମେ ଆହୁରି ଜୋରଦାର କରିବୁ, ଦରକାର ପଡ଼ିଲେ ରାଜସ୍ୱ ଲାଗିବା ପାଇଁ ବାଧ୍ୟ ହେବୁ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ।